ନିର୍ଭୟା ଦୋଷୀ ଅକ୍ଷୟର ପୁନର୍ବିଚାର ଯାଚିକା ଖାରଜ, ଫାଶୀ ଦଣ୍ଡାଦେଶ କାଏମ। ସିଏଏ ଦ୍ୱାରା ଭାରତୀୟ ନାଗରିକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି। ବିଜେଡି ଏନ୍ଆର୍ସିକୁ ସମର୍ଥନ କରେନି ନବୀନ। ହାଇଦ୍ରାବାଦ ରେପ୍ ଓ ମର୍ଡର, ପୁଲିସର ଦାବି କେବଳ ଦିଶା ନୁହେଁ, ଅନ୍ୟ 9 ଜଣ ମହିଳାକୁ ବି ବଳାତ୍କାର ପରେ ଜାଳିଥିଲେ 2 ଅଭିଯୁକ୍ତ। ଏନ୍ଆର୍ସିକୁ ନବୀନଙ୍କର ନାଁ, କେବଳ ଭୋଟ ରାଜନୀତି ପାଇଁ ମୁଖ୍ୟମନ୍ତ୍ରୀ ସମର୍ଥନ କରିନଥିବା କହି ବର୍ଷିଲେ ଖାରବେଳ ସ୍ୱାଇଁ। ରାଜ୍ୟରେ ନୂଆ ମଟରଯାନ ଆଇନ କଡ଼ାକଡ଼ି ହେବା ପରେ କମିଛି ଦୁର୍ଘଟଣା। ନିର୍ଭୟା ଦୋଷୀଙ୍କୁ ଏବର୍ଷ ଫାଶୀ ନାହିଁ, ନିଷ୍ପତ୍ତି ଶୁଣି କୋର୍ଟରେ କାନ୍ଦିଲେ ମା। ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା, ଓଡ଼ିଶାର ତୋରଣକାନ୍ତିଙ୍କ ସହ 23 ଭାଷା ପାଇଁ ସମ୍ମାନ ଘୋଷଣା। ନାଗରିକତା ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ, ଜାନୁଆରୀ 22ରେ ପରବର୍ତ୍ତୀ ଶୁଣାଣି। ଆସନ୍ତା 25 ତାରିଖ ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର, 26ରେ ସୂର୍ଯ୍ୟପରାଗ ନୀତିକାନ୍ତ। ଷ୍ଟ୍ରିଟ୍ ଡ୍ୟାନ୍ସର 3D ଟ୍ରେଲର ରିଲିଜ, ଏବେ ଡ୍ୟାନ୍ସରେ ହେବ ଭାରତ ପାକିସ୍ତାନର ମୁକାବିଲା। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ, ଡବଲ ଷ୍ଟାଣ୍ଡାର୍ଡ ଆଉ କେତେ ଦିନ ଭୂଆଁ ବୁଲାଇବେ ନିରଞ୍ଜନ। ସିଏ ହିଂସା ଯୋଗୁଁ ଗୌହାଟୀରେ ଫସିଛନ୍ତି 65 NCC ଛାତ୍ର। ପିଆଜ ପରେ ଏବେ ଖାଉଟିଙ୍କୁ ଆଳୁ ପାହାର। ରୋହିତ ରାହୁଲଙ୍କ ଧୂଆଁରେ ଶତକ ୱେଷ୍ଟଇଣ୍ଡିଜ୍। NCLETର ବଡ଼ ନିଷ୍ପତ୍ତି, ସାଇରସ୍ ମିସ୍ତ୍ରୀଙ୍କ ଟାଟା ସନ୍ସର ଚେୟାରମ୍ୟାନ୍ ନିଯୁକ୍ତି ପାଇଁ ନିର୍ଦ୍ଦେଶ। ରୋହିତ ଓ କୋହଲିଙ୍କୁ ପଛରେ ପକାଇବା ମୋର ଲକ୍ଷ୍ୟ କହିଲେ ସାଇ ହୋପ୍। ଭାରତକୁ ହରାଇବା ପରେ ୱେଷ୍ଟଇଣ୍ଡିଜ୍କୁ ମିଳିଲା ସଜା, ସମସ୍ତ ଖେଳାଳିଙ୍କୁ କଟିଲା 80%। ଖୋଜୁଥିବା ୱେଟରକୁ ପାଇଗଲେ ସଚିନ, ମୁଁ ଚକିତ ଯେ ମୋତେ ଏହି ମହାନ ବ୍ୟାଟ୍ସମ୍ୟାନ୍ ମିଳିଯାଇଛନ୍ତି। ୱେଷ୍ଟଇଣ୍ଡିଜ୍ ଠାରୁ ଭାରତ କାହିଁକି ହାରିଲା, ଗଣମାଧ୍ୟମକୁ କୋହଲି କହିଲେ କାରଣ। ହିଟ୍ମ୍ୟାନ୍ ରୋହିତଙ୍କ 28ତମ ଶତକ, ନୂଆ କୀର୍ତ୍ତିମାନ ହେଲେ ଜୟସୁୟାଙ୍କ ସମକକ୍ଷ। 2008 ଜୟପୁର ସିରିଏଲ୍ ବିସ୍ଫୋରଣ ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ବୁଧବାର ଦିନ ଏକ ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିଛି। ନାଗରିକତା ଆଇନ ସଂଶୋଧନ ଦ୍ୱାରା ଦେଶର କୌଣସି ମୁସଲିମ ଲିଗ୍ ନାଗରିକ ପ୍ରଭାବିତ ହେବେ ନାହିଁ। ଦେଶର ନାଗରିକତା ଆଇନକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ଏହି ଆଇନ ଦ୍ୱାରା ଦେଶର କୌଣସି ନାଗରିକ ପ୍ରଭାବିତ ହେବେ ନାହିଁ, ଏହା କେବଳ ବିଦେଶୀ ନାଗରିକଙ୍କ ପାଇଁ ପ୍ରଯୁଜ୍ୟ, ଏଣୁ ଗୁଜବରେ ବିଶ୍ୱାସ ନକରି ଶାନ୍ତି ବଜାୟ ରଖିବାକୁ ସେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି।